ଏବେ ଯଦି ଆପଣ ଦେଖିବେ ସାର୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତି ଘରେ ଘରେ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ସଂଖ୍ୟା ତ ସାର୍ ଫାଷ୍ଟ କ୍ୱେଶ୍ଚନ୍ ରହିବ ମାନେ ଗ୍ୟାଷ୍ଟ୍ରିକ୍ କହିଲେ ଆମେ କ'ଣ ବୁଝିବା ଆଚ୍ଛା ସମସ୍ତଙ୍କୁ ମୋର ନମସ୍କାର ନିବେଦିତା ମ୍ୟାଡ଼ାମ ଆପଣ ଦେଖିଥିବେ ଆମେ ବହୁତ ସମୟରେ କହିଥାଉ ଆରେ ପେଟ ପାଇଁ ସବୁକିଛି ଆଜ୍ଞା ଏଇ ଯେଉଁ ପେଟ ମୋ ପେଟଟି ଯଦି ଭଲ ରହିବ ମୁଁ ଯାହା ଖାଉଛି ଯଦି ଠିକ୍ରେ ହଜମ ହୋଇଯିବ ମୋ ଝାଡ଼ା ଯଦି ପ୍ରତ୍ୟେକ ଦିନ ଟିକିଏ ଠିକ୍ରେ ହେବ ମୋ ଦେହ ଭଲ ରହିବ ମନ ଫୁର୍ତ୍ତି ରହିବ ମୁଁ ଠିକ୍ରେ କାମ କରିପାରିବି ଆପଣଙ୍କ ପ୍ରଶ୍ନ ହେଉଛି ଯେ ଗ୍ୟାଷ୍ଟ୍ରିକ୍ କହୁଛୁ ସେ ଜିନିଷଟା କ'ଣ ବେସିକାଲି ଗ୍ୟାଷ୍ଟ୍ରିକ୍ ଗୋଟେ ବ୍ରଡ୍ ଟର୍ମ ଆମେ ୟୁଜ୍ କରିଦେଉ ପେଟର କୌଣସି ସମସ୍ୟା ହେଲେ ଗ୍ୟାଷ୍ଟ୍ରିକ୍ ଆପଣ ଅଳ୍ପ ସମୟ ପୂର୍ବରୁ କହୁଥିଲେ ଆପଣ ବହୁତ ଲୋକଙ୍କୁ ପଚାରନ୍ତୁ ବହୁତ ଲୋକଙ୍କ ପାଖରେ 19-20 ଉଣା ଅଧିକେ ପେଟର ସମସ୍ୟା ରହୁଛି ପେଟ ରୋଗରେ ପ୍ରାୟ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି ଯେଉଁଟାକି ବହୁତ ଏଫେକ୍ଟ ପଡ଼ୁଛି ଲାଇଫଷ୍ଟାଇଲ୍ ଉପରେ ଏଫେକ୍ଟ ପଡ଼ୁଛି ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ଉପରେ ପ୍ରଫେସନ୍ ଉପରେ ବହୁତ କିଛି ଉପରେ ସେ ଗ୍ୟାଷ୍ଟ୍ରିକ୍ ଜିନିଷଟା କ'ଣ ଆମେ ପେଟରେ କୌଣସି ସମସ୍ୟା ହେଲେ କହିଦେଉଛୁ ଆରେ ମୋର ଗ୍ୟାଷ୍ଟ୍ରିକ୍ ହୋଇଛି କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ ଆପଣ ଅଳ୍ପ ସମୟ ପୂର୍ବରୁ କହୁଥିଲେ ପ୍ରତ୍ୟେକ ଜିନିଷର ପ୍ରତିକାର ଅଛି ଯଦି ଆମେ ଠିକ୍ରେ ଚିହ୍ନଟ କରିପାରିବୁ ପ୍ରତିକାର ନିଶ୍ଚିତ ଭାବରେ ହୋଇପାରିବ ତୁହନ୍ତୁ ଆମର ପେଟରେ ସମସ୍ୟା ହେଉଛି ଲକ୍ଷଣ ଗୁଡ଼ିକ କ'ଣ ମୋ ପେଟ ଫୁଲି ଯାଉଛି ଭୋକ ହେଉନି ବାନ୍ତି ଲାଗୁଛି ବାନ୍ତି ହେଉଛି ପେଟ ପେନ୍ ହେଉଛି ଝାଡ଼ା ପରିଷ୍କାର ହେଉନି ଆମେ ଗୋଟେ ଟର୍ମ ୟୁଜ୍ କରୁ ଗ୍ୟାଷ୍ଟ୍ରିକ୍ ହେଉଛି ବେଳେବେଳେ ପେଟ ସମସ୍ୟା ସାଙ୍ଗରେ ମୁଣ୍ଡ ବିନ୍ଧୁଛି ମୁଣ୍ଡ ପ୍ରୋବ୍ଲେମ୍ ହେଉଛି ଦେହ ବିନ୍ଧୁଛି ଆମେ ଯେଉଁ ଗ୍ୟାଷ୍ଟ୍ରିକ୍ ବୋଲି କହୁ ବେସିକାଲି ଗ୍ୟାଷ୍ଟ୍ରିକ୍ ବୋଲି ସେମିତି କିଛି ୱାର୍ଡ଼ ନାହିଁ ସାଇଣ୍ଟିଫିକ୍ ୱାର୍ଡ଼ ଆମେ ଗୋଟେ ୟୁଜ୍ କରୁ ଧରନ୍ତୁ ଗ୍ୟାଷ୍ଟ୍ରାଇଟିସ୍ ମାନେ ଆମ ପେଟର ଷ୍ଟୋମାକ୍ ଗ୍ୟାଷ୍ଟ୍ରାଇଟିସ୍ 2ଟି ୱାର୍ଡ଼ ଗ୍ୟାଷ୍ଟ୍ରିକ୍ ଯୁକ୍ତ ଆଇଟିସ୍ ଗ୍ୟାଷ୍ଟ୍ରିକ୍ ମାନେ ହେଉଛି ଷ୍ଟୋମାକ୍ ପାକସ୍ଥଳୀ ଆଇଟିସ୍ ମାନେ ଇନ୍ଫ୍ଲାମେସନ୍ ଯଦି ପାକସ୍ଥଳୀରେ ଇନ୍ଫ୍ଲାମେସନ୍ ହେବ କୌଣସି କାରଣରୁ ତାକୁ ଗ୍ୟାଷ୍ଟ୍ରାଇଟିସ୍ କହୁ ଏଇ ଯେଉଁ ପେଟର ସମସ୍ୟା ଅଟକେଇବି ଜଣେ କଲର୍ ଆମକୁ ଫୋନ୍ କରିଛନ୍ତି ଫାଷ୍ଟ କଲର୍ ଆମ ସହିତ ଯୋଡ଼େଇଛନ୍ତି ଦିଲ୍ଲୀ ବେହେରା ପଟିଆରୁ ଜଣେ କଲର୍ ଅଛନ୍ତି ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍ କୁ କ'ଣ ପ୍ରଶ୍ନ ରହିଛି କୁହନ୍ତୁ ଆଜ୍ଞା ନମସ୍କାର ସାର୍ ନମସ୍କାର ସାର୍ ନମସ୍କାର ଆଜ୍ଞା ସାର୍ ଆକ୍ଚୁଆଲି ମୋର ମାନେ ପ୍ରବଳ ଗ୍ୟାଷ୍ଟ୍ରିକ୍ ସାର୍ ଆକ୍ଚୁଆଲି ମୋତେ ସେ ଡକ୍ଟର କହିଥିଲେ ଯେ ଡେଲି ଗୋଟେ ଟାବଲେଟ୍ ଖାଇବା ଲାଗି ମୁଁ ଡେଲି ପର୍ ଡେ ଗୋଟେ 14 ଟଙ୍କା ଲେଖାଏଁ ଗ୍ୟାଷ୍ଟ୍ରୋ ଟାବଲେଟ୍ ଖାଉଛି ଗ୍ୟାଷ୍ଟ୍ରୋ ଟାବଲେଟ୍ ଖାଇବାର ଡେଲି ଖାଇଲେ କିଛି ମାନେ ହାର୍ଟ ପାଇଁ ପ୍ରୋବ୍ଲେମ୍ ଅଛି କି ସାର୍ ଏଇଟା ମୋର ପଚାରିବାର ପ୍ରଶ୍ନ ଦିଲ୍ଲୀ ବାବୁ ଖାଲି ଗୋଟେ ଜିନିଷ ଉତ୍ତର ଦେବେ ଆପଣଙ୍କର କହିଲେ ପ୍ରବଳ ଗ୍ୟାଷ୍ଟ୍ରିକ୍ ଏକ୍ଜାକ୍ଟଲି କ'ଣ କ'ଣ ପ୍ରୋବ୍ଲେମ୍ ରେ ସଫର ହେଉଛନ୍ତି ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଡେଲି ଫୁଲି ଯାଉଛି ମାନେ ଫୁଲିବା ନାହିଁ ମୋର ପୁରା ଡାଇଜେସନ୍ ଠିକ୍ ହେଉନି ତାପରେ ମୁଁ ତେଲ ଜିନିଷ ଯାହା ବି 10 ଟଙ୍କା କି 15 ଟଙ୍କା ଯାହା 2ଟା ବରା ବି ଯାହା ଯଦି ଖାଇଦେବି ମୋର ସାଙ୍ଗେ ସାଙ୍ଗେ ପାଣି ପିଲା ମାନେ ଆଉ ଟୋଟାଲ ଭାତ ଇଚ୍ଛା ହେଉନି ଖାଇବା ଲାଗି କି ରାତିରେ ରୁଟି 2ଟା ଇଚ୍ଛା ହେଉନି ଖାଇବା ଲାଗି ସେଇ ସବୁ ପ୍ରୋବ୍ଲେମ୍ ସାର୍ ମୋର ରହୁଛି ଆଜ୍ଞା ଦିଲ୍ଲୀ ବାବୁ ବହୁତ ଧନ୍ୟବାଦ ଦିଲ୍ଲୀ ବାବୁଙ୍କର ପ୍ରଶ୍ନର ଉତ୍ତର ଦେବା ସମୟରେ ମୁଁ ଭିୟର୍କୁ ବି ଗୋଟେ ଉତ୍ତର ଦେବା ପାଇଁ ଚାହୁଁଛି ବେସିକାଲି ଯେଉଁ ପେଟ ପ୍ରୋବ୍ଲେମ୍ ଦିଲ୍ଲୀ ବାବୁ କହୁଛନ୍ତି ମୁଁ ପ୍ରବଳ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ସମ୍ମୁଖୀନ ହେଉଛି ସେ ୱାର୍ଡ଼ ୟୁଜ୍ କରୁଛନ୍ତି ପ୍ରବଳ ଯେଉଁଟାକି ତାକୁ ଏଫେକ୍ଟ କରୁଛି ଆଉ ପ୍ରତ୍ୟେକ ଦିନ ଗୋଟେ କଷ୍ଟଲି ଗ୍ୟାଷ୍ଟ୍ରିକ୍ ମେଡିସିନ୍ ଖାଇ ଆସୁଛି ବର୍ଷ ତମାମ ଧରି ଲୋକଙ୍କର ଏଇ କମ୍ପ୍ଲେନ୍ ଥାଏ ଯେ ମୋତେ ପ୍ରବଳ ଗ୍ୟାଷ୍ଟ୍ରିକ୍ ମୋର ଖାଇଲେ ମୋର ପେଟ ଏମିତି ହେଉଛି ସେମିତି ହେଉଛି ଆଜ୍ଞା ନିବେଦିତା ମ୍ୟାଡ଼ାମ ତା ପୂର୍ବରୁ ଟିକେ ଖାଲି ମୁଁ କ୍ଲାରିଫାଇ କରିବା ପାଇଁ ଚାହୁଁଛୁ ଗ୍ୟାଷ୍ଟ୍ରିକ୍ ବୋଲି କହୁଛୁ ବେସିକାଲି ପେଟର ସମସ୍ୟା ଯାହା କିଛି ହେଉଛି କିଛି ଗୋଟେ କାରଣ ନିଶ୍ଚୟ ରହୁଛି ଯେ କାରଣକୁ ଆମକୁ ବାହାର କରିବା ପାଇଁ ପଡ଼ିବ କାରଣ କ'ଣ କିଛି ଗୋଟେ ରୋଗ ଥାଇପାରେ ତାକୁ ଅର୍ଗାନିକ୍ ଡିଜିଜ୍ କୁହାଯାଏ ମୁଁ ସେ ବିଷୟରେ ଆଲୋଚନା କରିବି ସବସିକ୍ୱେଣ୍ଟଲି କେଉଁ କେଉଁ କାରଣ ହେଇପାରେ କିଛି ସମୟରେ ଆମେ ଦେଖିବୁ ପରୀକ୍ଷା କରୁଛୁ କିଛି ରୋଗ ବାହାରୁନି କିଛି ରୋଗ ଚିହ୍ନଟ ହେଇପାରୁନି କିନ୍ତୁ ମୁଁ ସମସ୍ୟାର ସମ୍ମୁଖୀନ ହେଉଛି ପେଟ ରୋଗ ମୋର ହେଉଛି ତାକୁ କୁହାଯାଏ କିଛି ଅର୍ଗାନିକ୍ ଡିଜିଜ୍ ମୋର ନାହିଁ କିନ୍ତୁ ତା ହେଉଛି ଫଙ୍କସନାଲ୍ ବାୱେଲ୍ ଡିଜିଜ୍ ଯଦି ଝାଡ଼ା ସାଙ୍ଗରେ କିଛି ରିଲେସନ୍ ଅଛି ଝାଡ଼ା ଠିକ୍ରେ ହେଉନି ତାକୁ କୁହାଯାଏ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରମ୍ ମାନେ କିଛି ସ୍ପେସିଫିକ୍ ଅର୍ଗାନିକ୍ ରୋଗ ଥାଇକି ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରିବ କିଛି ରୋଗ ନ ଥାଇକି ବି ମଧ୍ୟ ପ୍ରୋବ୍ଲେମ୍ ହେଇପାରିବ ତେଣୁ ଗୋଟେ ଜିନିଷ କହିବି ଯେ କିଛି ଅର୍ଗାନିକ୍ ପ୍ରୋବ୍ଲେମ୍ ଥାଇପାରେ କିଛି ନଥାଇ ବି ପାରେ ଯଦି ପ୍ରୋବ୍ଲେମ୍ରେ ସମ୍ମୁଖୀନ ହେଉଛନ୍ତି ପ୍ରୋବ୍ଲେମ୍ ପର୍ସିସ୍ କରୁଛି ଦିଲ୍ଲୀପ ବାବୁଙ୍କ ଭଳିଆ ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ ଏକ୍ଜାକ୍ଟ କାରଣ କ'ଣ କେଉଁଥିପାଇଁ ଦିଲ୍ଲୀପ ବାବୁଙ୍କ ଭଳିଆ ବହୁତ ଲୋକ ଏଫେକ୍ଟେଡ୍ ହେଉଛନ୍ତି ଯଦି କାରଣ ଚିହ୍ନି ପାରିବୁ ତାର ସମାଧାନ କରିପାରିବ ଗୋଟେ ବଡ଼ ପ୍ରଶ୍ନର ଉତ୍ତର ଦେବି ନିବେଦିତା ମ୍ୟାଡ଼ାମଙ୍କର ବହୁତ ସମୟରେ ଆମମାନଙ୍କର ପ୍ରଶ୍ନ ଥାଏ ଆରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ରେ ମୁଁ ସଫର କରୁଛି ବର୍ଷ ବର୍ଷ ଧରି ବୋଧ ହୁଏ ମୋର ଭଲ ହେବ ନାହିଁ ଜୀବନ ତମାମ ସଫର କରିବି ଏହା ସତ୍ୟ ନୁହେଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ରେ ମଧ୍ୟ ସମାଧାନ ଅଛି ପ୍ରତିକାର ଅଛି ଆପଣ ଠିକ୍ ହେଇପାରିବେ
आ गोटे प्रश्न समस्त मन में रहे, अरे मुझे तो मेडिसिन खाऊँगी वर्ष वर्ष धरिकी मेडिसिन उपरे डिपेंडेंट हो गली छाड़ी पारुनी, मो जीवन तमाम छाड़ी पारिनी कि सिया भी सत्य नुहे, आज जब चिन्ही पारू प्रतिकार करूँ मेडिसिन की मध्य छाड़ी पारे। दिलीप बाबू आउ गोटे प्रश्न था जोटा निवेदिता मैडम पचारूले, जदि आम गोटे मेडिसिन को बहुत दिन बहुत वर्ष धरी खाइबु किसी असुविधा हम कि गोटे जिनस कह प्रत्येक मेडिसिन एलोपैथी आयुर्वेदिक होम्योपैथी जहाँ भी हो जदि कह एक्शन अच्छी तार रिएक्शन भी अच्छी, जदि कौन मेडिसिन बेले बेले आम कौन कंडीशन में केते गुड़ा कंडीशन अच्छी से कंडीशन रे मेडिसिन बहु वर्ष जीवंत मन धरी खाइया पई कहि तो अर्थात डॉक्टर साहू हमें कहि परबा जे माने गैस्ट्रिकटा क्यूरेबल माने भलो भी होई परबा। निश्चित भाव तो डॉक्टर साहू जने कॉलर हमसे तो जुड़ी छथि सपना मैडम हमसे तो गंजाम रो जुड़ी छथि, आके स्वागत करू छी आपन को प्रेस्क्रिप्शन को कोन प्रश्न रहै छी कोन नमस्कार सर मोर से इंडोस्कोपी करथिले सेटा कोन हार्ट का हानि ना कोन गुड बा हाजी आज्ञा सेटा पेटडा प्राय फुली रहु छी एबे मते फुली छी आज्ञा आ खय जोड़ी दउ छी भूख भी होउनी आज्ञा ओ दिन सेटा खाइयो इच्छा लागुनी उड़ी हो छी जो दिन से बिस्कुट डी भी खाइले भी संग से उड़ी हो सपना मैडम ओजन कमी जाउ छी की ओजन कमुनी सर। अच्छा सपना मैडम को प्रश्न हो छी एंडोस्कोपी करी छथि गोटे हाइटस हर्निया अछि सुनिले बहुत ये लागू छी डर लागू छी, अरे गोटे कोन हर्निया हे जाय छी मते किंतु व्यस्त होबा मते उचित नहि 14% पॉपुलेशन को नॉर्मली थाए हाइटस हर्निया कोड मोर स्टमक पाकस्थली जोंटी रहबा कथा टिके ऊपर अछि हाइटस हर्निया तो बहुत लोकंकर अछि अल्प मात्रा अछि किछि व्यस्त होबा मते उचित नहि। सपना मैडम को हो छी पेट फुली जाउ छी झाड़ा परिष्कार होउनी किंतु ओजन कमु नाही तेणु व्यस्त होबा मते उचित नहि। सपना मैडम को आम थे कथा हबु मेडिसिन किसी आरंभ करूँ कथा बुझु एक्जाक्टली प्रॉब्लम कौन तक बुझेदेबु अल्प दिन में सपना मैडम ठीक हो पारे व्यस्त हवा मोटे उचित नुह गोटे जिनस कह कौर आम व्यस्त हवा कथा मोर जदि गोटे प्रॉब्लम बहुत बहुत दिन धरी परसिस्ट करुच्ची भोक कमी जाऊँच हो परसिस्ट करुच्ची पेट पेन परसिस्ट करुच्ची मोर ओजन बहुत कमी कमी चली रक्त बांति कला झाड़ा हो मोर ई प्रॉब्लम रे आमे व्यस्त हवा ताको अलार्म सिम्टम कहती व्यस्त हो कौन कि किसी परीक्षा करें पड़े जानापी पड़े एक्जाक्टली कारण कौन कारण जदि जापर चिकित्सा कर कारण जापारे ही आम चिकित्सा कर। डॉक्टर साहू आउ जो कलर आम सहित जोड़ शेख अब्दुल टांगीर आज स्वागत कर प्रेस्क्रिप्शन को कौन प्रश्न रही कहतु सार अच्छा नमस्कार ओजन जिनस किसी टेकी देले पेटटा माने सेमती कंटिन्यू पेन होउची तापरे माने किसी गोटे गैस्ट्रिक सब बटिका खाइले नै कमी जाउची। अब्दुल साहब बेसिकली आप प्रश्न होजन जिनस टेकिले पेन हो तेल मालिश कले कमी जाऊ कि लक्षण ना गैस्ट्रिक मेडिसिन खाईदे भी कमी जाऊस्त हवा मोटे उचित नुहे जदि अल्ट्रासाउंड आप ठीक अच्छी जोटा सिंपल परीक्षा अल्प किसी मेडिसीन आपको खायापी पड़ो ये जिनस समाधान हो पार व्यस्त हवा मोटे उचित नुह। बहुत बहुत धन्यवाद अब्दुल बाबू हमको कॉल कर डॉक्टर साहू जमी मैंने प्रकृत में कौन तेल एमती नाभी चारिपटे तेल मालिश कले पेट कमी जाए गैस्ट्रिक आम भाव मैंने सब धारणा नर्माली घर थे निवेदिता मैडम कौन आप देखते जो मुझे कहूँ फंक्शनल बाउल डिज बहुत समय आम लाइफ हूँ बहुत व्यस्त बहुत हो गला स्ट्रेस रोचे आउ बहुत समय बेसिकली कौन कहुए इंटेस्टाइन जो पेट इंटेस्टाइन को द्वितीय ब्रेन बोली कहा जाए आगुरी आम कही अरे आम तो गोटे ब्रेन अच्छे सी बॉडी को कंट्रोल करे एवं प्रमाणित हो सारे पेटर इंटेस्टाइन द्वितीय ब्रेन द्वितीय मस्तिष्क सी ब्रेन को बॉडी को कंट्रोल करे पेट भितर ट्रिलियंस ऑफ बैक्टीरिया अच्छा जी कि आमको रोग हाबापी दिए एमती बहुत प्रकार जिनस अच्छी तेणु जो जिनस स्ट्रेस रही बहुत चिंता कलु बहुत बहुत आम जीवन व्यस्त बहुता रहा सीए भी पेट को एफेक्ट कर पेट फंक्शन एफेक्ट कर तेणु टी रिल्क्स किसी हाँ, गोटे कले हाँ, प्लासेबो भाया काम करे आम सिम्टम कमी जाए कि तो गोटे जिनस जाना पड़ो मोर जो प्रॉब्लम रोचे परसिस्ट करुच्ची प्रकृत कारण कौन मो व्यस्त होबा उचित कि भय करवा उचित कि मोर गैस्ट्रिक प्रॉब्लम किसी खराब आड़ को जाऊँ कि चिन्ह कर समाधान हो पार।